ଭାରତ ଆଡ଼କୁ ମାଡ଼ି ଆସୁଛି ପାଉଁଶ। ଉଦ୍ଗୀରଣ ହେଲା ଲାଭା, ବାତିଲ ହେଲାଣି ବିମାନ ସେବା। ଇଥିଓପିଆରେ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ଯୋଗୁଁ ପାଉଁଶର ବାଦଲ ପୂର୍ବ ଦିଗକୁ ମାଡ଼ି ଆସିବା ସହ ଉତ୍ତର ଭାରତରେ ପହଞ୍ଚିଲାଣି। ଫଳରେ ବହୁ ସଂଖ୍ୟାରେ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପାଉଁଶ ଆସ୍ତରଣ ଜନିତ ସମ୍ଭାବ୍ୟ ପ୍ରତିବନ୍ଧକର ମୁକାବିଲା ପାଇଁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ଭାରତୀୟ ଏୟାରଲାଇନ୍ସ ଓ ବିମାନ ବନ୍ଦର ନିମନ୍ତେ ଆଡଭାଇଜରୀ ଜାରି କରିଛି। ଇଥିଓପିଆର ହେଲି ଗୁବ୍ବି ଆଗ୍ନେୟଗିରିରୁ 12,000 ବର୍ଷ ପରେ ପ୍ରଥମ ଥର ପାଇଁ ରବିବାର ଲାଭା ଉଦ୍ଗୀରଣ ହୋଇଥିଲା। ଏହାର ବହଳ ଧୂଆଁ ଲୋହିତ ସାଗର ଉପର ଦେଇ ୟେମେନ୍ ଏବଂ ଓମାନ ଦିଗରେ ଗତି କରିବା ସହ ଉତ୍ତର ଆରବ ସାଗର ଉପରେ ମାଡ଼ି ଚାଲିଛି। ରାଜସ୍ଥାନ ଓ ହରିୟାଣାର କେତେକ ଭାଗରେ ଏହି ଧୂଆଁ ପହଞ୍ଚିବା ସହ ଦିଲ୍ଲୀକୁ ଆଚ୍ଛାଦିତ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିଲ୍ଲୀ ଓ ଉତ୍ତରପ୍ରଦେଶର ବାୟୁକୁ ଏହା ଆହୁରି ପ୍ରଦୂଷିତ କରିପାରେ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆକାଶ ଏୟାର, ଇଣ୍ଡିଗୋ ଏବଂ ଏଏଲଏମ୍ ଆଦି ଏୟାରଲାଇନ୍ସ କେତେକ ବିମାନ ଉଡ଼ାଣକୁ ବାତିଲ କରିଦେଇଛନ୍ତି। Bureau report, Odissi live. Odissi live, ସତ୍ୟ ଓ ବିଶ୍ୱାସର ପରିଚୟ।